ଶୀତ ଦିନ ଚାଲିଛି। ଏବେ ତ ମାର୍କେଟକୁ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି ବି ଆସିଲାଣି। ସେଇଥିପାଇଁ ତ ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ, ବିନା କାଜୁ, ବିନା ଚାରମଗଜ, ବିନା ଡାଲଚିନି ଆଉ ପୋସ୍ତ ଦେଇ ଫୁଲକୋବିର ଗୋଟେ ଦମଦାର ରେସିପି ସେୟାର କରିବି। ଆପଣମାନେ ଏଇ ରେସିପିଟାକୁ ଆପଣ ବା ଓଷା ବ୍ରତରେ ତିଆରି କରିପାରିବେ। ଭାତ, ରୁଟି, ପରଟା ସବୁଥିରେ ଲଗେଇ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏଠି ମୁଁ ବସେଇଛି ଗୋଟେ କଡ଼େଇ। କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ତା ଦେହରେ ଗୋଟେ ପିଞ୍ଚ ଖଣ୍ଡେ ହଳଦୀ ପକାଇକି ଆମେ ଆଗରୁ ଧୋଇକି ରଖିଥିବା ଫୁଲ କୋବି ଆଉ ଆଳୁକୁ ଦେଇକିରି ତାକୁ ଟିକେ ଭାଜି ନେବା। କୋବି ଆଉ ଆଳୁକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଯେମିତି ଆଳୁ ଆଉ କୋବି 50% ସିଝିଯିବ, ସେଇଭଳିଆ ଭାଜିବା। ଆମ ତରକାରୀ ତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ୟାକୁ ତେଲରେ ମଧ୍ୟ ଛାଣିପାରିବେ। ଏଠି ମୁଁ ନେଇଛି ଫାଳେ ଖଣ୍ଡେ ନଡ଼ିଆ, ଛୋଟ ଛୋଟ ପିସ୍ କରି ନେଇଛି। ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ନଡ଼ିଆ ରସ ଦ୍ୱାରା ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ଯେହେତୁ ବିନା ପିଆଜ ରସୁଣ ବନାଉଛନ୍ତି, ଥରେ ଏଇ ପ୍ରୋସେସରେ ନିଶ୍ଚୟ ବନାନ୍ତୁ। ପ୍ରଥମେ ନଡ଼ିଆକୁ ଦେଇଦେବା ଗୋଟେ ଧଳା କପଡ଼ା ଦିହରେ ଦେଇକି ନଡ଼ିଆର ରସକୁ ଆମେ ଚିପୁଡ଼ି ନେବା। ଏପଟେ ଦେଖନ୍ତୁ, କୋବି ଆଉ ଆଳୁ 50% ଭଲସେ ଭାଜି ହେଇକି 50% ସିଝି ଯାଇଛି। ଏଇ ପୋଜିସନରେ ହିଁ ଭାଜିକି ଆମେ ଆଳୁ ଆଉ କୋବିକି କାଢ଼ି ନେବା। ଏଠି ମୁଁ କଡ଼େଇରେ ନେଇଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତା ସହିତ ଦେଇଦେଲି ଦୁଇଟା ତେଜପତ୍ର। ତା ସହିତ ଆମେ ଗୋଟା ମସଲା, ଯେମିତିକି ଡାଲଚିନି, ଲବଙ୍ଗ, ଗୋଟେ ଗୁଜୁରାତି ସହିତ ହାଫ୍ ଚାମଚ ଖଣ୍ଡେ ଜିରାକୁ ଦେବା ଆଉ ଟିକେ ଭାଜି ନେବା। ତା ସହିତ ଆମେ ଏଇଠି ଦେବା 1 ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଆକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ତାକୁ ଟିକେ ଭାଜି ନେବା। ଯେମିତି ଅଦାର କଞ୍ଚା ସ୍ମେଲ୍ ଯିବ, ସେ ପର୍ଯ୍ୟନ୍ତ ହିଁ ଭାଜିବା। ତାଠୁ ଅଧିକ ଭାଜିବାନି କି ପୋଡ଼ିବାନି। ତାପରେ ଆମେ ଦୁଇଟା ଟମାଟୋର ପେଷ୍ଟକୁ ଦେଇଦେବା ଆଉ ଟମାଟୋ ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତି ତେଲ ଅଲଗା ହେଇଯିବ ଟମାଟୋ ଆଉ ଅଦା ସହିତ। ଦେଖନ୍ତୁ, ଏଠି ଟମାଟୋ, ଅଦା ତେଲ ମଧ୍ୟ ଅଲଗା ହେଇଗଲାଣି। ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲାକୁ ଦେଇ ଅଳ୍ପ ଟୋପେ ପାଣି ଦେଇ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ କଷିବା। ଯେକୌଣସି କଷା ତରକାରୀ ବନେଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷେଇବେ, ଯାହାଫଳରେ ତରକାରୀ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଏଠି ମସଲାରୁ ତେଲ ଅଲଗା ହେଇଗଲାଣି। ଆମେ ଏଠି କିଛି କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ଦେଇଦେବା। ତାପରେ ଆମେ ଆଗରୁ ଚିପୁଡ଼ି ରଖିଥିବା ନଡ଼ିଆ ରସକୁ ଅଧା ଖଣ୍ଡେ ଏଇଠି ୟୁଜ୍ କରିବା ଆଉ ଅଧା ପରେ ୟୁଜ୍ କରିବା। ତାପରେ ସେମିତି ଅଳ୍ପ କିଛି ସମୟ ଏମିତି କଷେଇବା। ତାପରେ ଏଠି କଲର୍ ପାଇଁ ଆମେ ହାଫ୍ ଚାମଚ ଖଣ୍ଡେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନଥିଲି, ଏଠି ମୁଁ ଆଡ଼୍ କରିଛି। ତରକାରୀ ବହୁତ ବଢ଼ିଆ କଲର୍ ଲାଗିବ। ଅପସନ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଯଦି ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଲାଗୁଛି। ତାପରେ ଆମେ ଆଗରୁ ଭାଜିକି ରଖିଥିବା ଭଜା ଆଳୁ ସହିତ କୋବିକି ଆମେ ଆଡ଼୍ କରିବା। ଦେଖନ୍ତୁ, ଏଠି ଆଳୁକୁ ମୁଁ ଭାଙ୍ଗିକି ଦେଖାଉଛି। ଆଳୁ ପୁରା 50%ରୁ ଅଧିକ ମଧ୍ୟ ସିଝି ଯାଇଛି। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଆଗରୁ ବଳକା ରଖିଥିବା କିଛି ନଡ଼ିଆ ରସକୁ ଦେଇକି ମସଲାରୁ ତେଲ ମିଶିବା ପର୍ଯ୍ୟନ୍ତ କୋବିକି ଆମେ କଷିବା। ଭଲସେ କଷି ହେଇଗଲା ପରେ ଆମେ ଏଠି କିଛି ଗରମ ପାଣି ଆଡ଼୍ କରିବା। ଆପଣମାନେ ମସଲା ତରକାରୀ, ଯେକୌଣସି ତରକାରୀ ବନାନ୍ତୁ, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଏଇ ଷ୍ଟେଜ୍ରେ ବି ଆପଣମାନେ ଖାଇପାରିବେ ରୁଟି ସହିତ, ନହେଲେ ଏତେ ଗ୍ରେଭି ବନେଇବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇ ତରକାରୀଟା ଟିକେ ଗ୍ରେଭି ବାଲା ବନେଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯେହେତୁ ବିନା ପିଆଜ ରସୁଣ ବନାଉଛନ୍ତି, ତାହେଲେ ଏମିତି ଜୁକଜୁକିଆ ରଖିବେ, ବହୁତ ଟେଷ୍ଟ ଲାଗିବ। ତ ଶେଷରେ କିଛି କଟା ଧନିଆ ପତ୍ର ଦେଇ ରେଡ଼ି କରିଦେବା ବିନା ପିଆଜ ରସୁଣରେ କଲରଫୁଲ୍ ଟେଷ୍ଟି ଫୁଲକୋବି ଆଳୁ ରସା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।